ଏଇ ଥଣ୍ଡା ଥଣ୍ଡା ଶୀତ ଆଉ ବର୍ଷା ପାଗରେ ଟିକେ ବାରି ବାଇଗଣ ଚକଟା ପାଗ ଆଉ ଟିକେ ପଖାଳ ଆଉ ଟିକେ ସରୁ ସରୁ ଆଳୁ ଭଜା ହେଇଗଲେ କେମିତି ହେବ। ତ ଆଜି ସମସ୍ତେ ଆମେ ଏକାଠି ଥିଲୁ, କାହିଁକିନା ସାନ ଭଉଣୀ ବି ହଷ୍ଟେଲରୁ ଆସିଥିଲା, ଭାଇ ବି ବସିଥିଲା ଆଜି। ତ ଆଜି ସମସ୍ତେ ମିଶିକି ପଖାଳ ପୁରା ପେଟେ ବାଡ଼େଇ ଦେଇକି ଲାଗି ପଡ଼ିଥିଲୁ ରୋଷେଇବାସରେ। ତ ଆଉ କ'ଣ, ବାପା ମାଛ ଆଣି ଦେଇଥିଲେ ଖରାବେଳ ରୋଷେଇ ପାଇଁ। ମାଛକୁ ମୁଁ ଭଲସେ ଧୁଆଧୁଇ କରିଦେଇଥିଲି। ସେତିକି ସମୟରେ ସାନ ଭଉଣୀ ମାଛଟିକୁ ଭଜାଭଜି କରିଦେଇଥିଲା। ତାପରେ ଆଉ କ'ଣ, ମୁଁ ସବୁ ମସଲା କଷାକଷି କରିଦେଇକି ତରକାରୀଟା ପୁରା ରେଡ଼ି କରିଦେଇଥିଲି। ଆକ୍ଚୁଆଲି ମୁଁ ବହୁତ ଟାଇମ୍ ପରେ ଏବେ ଆଇଁଷ ଖାଉଛି। ମୁଁ 8-9 ମାସ ପରେ ଆଇଁଷ ଖାଉଛି। ମୁଁ ଛାଡ଼ି ଦେଇଥିଲି ତ ଟିକେ ହେଲ୍ଥ ଇସ୍ୟୁଜ୍ ପାଇଁ ପୁଣି ମୁଁ ଏବେ ନନଭେଜ୍ ଖାଇବା ଆରମ୍ଭ କରିଦେଲି। ତ ଏବେ ଖାଇବା ପିଇବା ସରିଲା ପରେ ଭଉଣୀ ବାହାରି ପଡ଼ିଲା, କାହିଁକିନା ତାର ବସ୍ ଥିଲା 1:30-2ଟା ବେଳକୁ। ତ ବାହାରିଲା ପୂର୍ବରୁ ଟିକେ ମଜାମସ୍ତି କରିଦେଇଥିଲୁ। ଆଉ କ'ଣ କରିବା, ଭଉଣୀମାନେ ଅଲଗା ଅଲଗା ରହିଯାଉଛି, ଏତେ ଆଉ ଦେଖା ହେଇପାରୁନି, କାହିଁକିନା ବଡ଼ ଭଉଣୀ 2 ଜଣ ତ ବାହା ହେଇସାରିଛନ୍ତି। ଆଉ ଆମେ 3 ଜଣ ବାସ୍ ଏକାଠି କେବେ କେମିତି ହେଉଛୁ ଆଉ।